ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଭାବୁଛି ଆପଣ ମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଏମିତି ଏକ ରାସ୍ତାର ବିଷୟରେ କହିବାକୁ ଯାଉଛି, ତାହାକି ସନ୍ଧ୍ୟା ହେବା ପୂର୍ବରୁ ଲୋକମାନେ କୁହନ୍ତି ସେ ବାଟରେ ଚାଲି ଚାଲି ଯିବାର ଶବ୍ଦ ହୁଏ, କାନ୍ଦିବାର ଶବ୍ଦ ହୁଏ। ସେଇ ରାସ୍ତାର ମୁଁ ଏକ ଲଙ୍ଗ ଭିଡିଓ ବନେଇଛି, ଚାଲନ୍ତୁ ଦେଖିବା ମୋ ସହିତ କଣ କଣ ଏମିତି ଘଟିଛି। ସେଇ ଭିଡିଓରେ ସବୁ ଦେଖିଲେ ଯେ ଆପଣ ମାନେ ସବୁ ଜାଣିପାରିବେ। ଚାଲନ୍ତୁ ଦେଖିବା ଭିଡିଓ।